ଜୀବନର ଚଳନ୍ତୀ ପ୍ରତିଛବି ହେଉଛି ଚଳଚ୍ଚିତ୍ର। ସୁସ୍ଥ ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ସିନେ ପତ୍ରିକା, କିନ୍ତୁ ସୋସିଆଲ ମିଡିଆର ବହୁଳ ବ୍ୟବହାର ଓ ବ୍ୟବସାୟିକ ସଫଳତା ନ ମିଳିବା ପାଇଁ ଏବେ ଆଦର ହରାଉଛି ଓଡ଼ିଆ ସିନେ ପତ୍ରିକା। ସମୟ ଥିଲା ଓଡ଼ିଆ ଚଳଚ୍ଚିତ୍ର ପତ୍ରିକା ପଢ଼ିବାକୁ ସହରଠୁ ଗାଁ ଯାଏ ଉତ୍କଣ୍ଠା ପ୍ରକାଶ ପାଉଥିଲା, ଯେଉଁଥିପାଇଁ ଓଡ଼ିଶାରେ ଏହି ପତ୍ରିକା ସଂଖ୍ୟା 80ରୁ ଅଧିକ ରହିଥିଲା। ମାତ୍ର ଏବେ ଓଡ଼ିଆ ଚଳଚ୍ଚିତ୍ର ପତ୍ରିକାର ସ୍ଥିତି ଅତି ଦୟନୀୟ। ନା ପାଠକ ଖୋଜୁଛନ୍ତି, ନା ଭଲ ଚଳଚ୍ଚିତ୍ର ପତ୍ରିକା ପ୍ରକାଶ କରିବାକୁ ପ୍ରକାଶକଙ୍କ ମନ ବଳୁଛି। ପାଠକ ନାହାନ୍ତି, ବିଷୟବସ୍ତୁ ନାହିଁ, ବିଜ୍ଞାପନ ନାହିଁ, ଲେଖା ନାହିଁ, ଏଭଳି ନାହିଁ ନାହିଁ ଭିତରେ ପତ୍ରିକାଗୁଡ଼ିକ ନିଶ୍ଚିହ୍ନ ହେବାରେ ଲାଗିଛି। ଏହି ପତ୍ରିକା ସଂଖ୍ୟା 80ରୁ ଆସି ପହଞ୍ଚିଛି 2ରେ। ଶେଷ ସନ୍ତକ ଭାବେ ରହିଛି କେବଳ 2ଟି ପୁସ୍ତିକା, ଚଳଚ୍ଚିତ୍ର ଜଗତ ଓ ବାଣିଚିତ୍ର। ସିନେ ସମ୍ବାଦ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରକାଶନ, ସମ୍ବାଦ ପ୍ରକାଶନ, ତାପରେ ଚିତ୍ରଲିପି ଗୋଟେ ବାହାରୁଥିଲା, ଚିତ୍ର କଥା ବାହାରୁଥିଲା, ଚଳଚ୍ଚିତ୍ର ଜଗତ ଇଏ ବାହାରୁଥିଲା। ଆସ୍ତେ ଆସ୍ତେ ଫିଲ୍ମ ବି ତ ବନ୍ଦ, ଫିଲ୍ମ ବାହାରୁଛି କିନ୍ତୁ ଫିଲ୍ମ ପତ୍ରିକା ଆଗ ଭଳିଆ ବିକ୍ରି ନାହିଁ। ଆର ବର୍ତ୍ତମାନ ଗଲେ ଖାଲି ଗୋଟିଏ ପତ୍ରିକା ବାହାରୁଛି ବାଣିଚିତ୍ର, ଆଉ ଗୋଟେ ଚଳଚ୍ଚିତ୍ର ଜଗତ, ଦୁଇଟା ପତ୍ରିକା ବାହାରୁଛି। ସିଏ ପ୍ରତିଦିନ ଆପଣଙ୍କର ବାଣିଚିତ୍ରଟା 6 ମାସକୁ ଥରେ କି ବର୍ଷକୁ ଥରେ ଗୋଟେ ବାହାରେ, ଆଉ ଗୋଟେ ପତ୍ରିକା ଚଳଚ୍ଚିତ୍ର ଜଗତ ମାସକୁ ଥରେ ବାହାରେ, ସେ 2-3-4 ଖଣ୍ଡ ବି ବିକ୍ରି ହେଉନି। ଆଗ ଭଳିଆ ସିନେ ପତ୍ରିକା ବିକ୍ରି ବି ନାହିଁ। ଓଡ଼ିଆ ପତ୍ରିକା ଯେତେବେଳେ TV ଆସିଲା, ଏ ପତ୍ରପତ୍ରିକାର ଚାହିଦା ଟିକିଏ କମିଗଲା। ଓଡ଼ିଆ ଚଳଚ୍ଚିତ୍ର ସଂଖ୍ୟା ବଢ଼ିଛି କିନ୍ତୁ ପତ୍ରପତ୍ରିକାର ସଂଖ୍ୟା କମିଯାଇଛି। କେବଳ ଗୋଟିଏ 2ଟି ପତ୍ରିକାକୁ ଛାଡ଼ିଦେଲେ ଆଉ କେହି ନିୟମିତ ପ୍ରକାଶିତ ହେଉନାହାନ୍ତି। ପ୍ରୋତ୍ସାହନର ଅଭାବ, ଯେଉଁ TV ସହିତ କମ୍ପିଟିସନ୍ ପ୍ରତିଯୋଗିତା ମନୋଭାବ, ଏଥିରେ ବୋଧେ ପତ୍ରିକାମାନେ, ଚଳଚ୍ଚିତ୍ର ପତ୍ରିକାମାନେ ହାର ମାନିଛନ୍ତି, କିନ୍ତୁ ସେମାନଙ୍କର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। 1951ରୁ ଆରମ୍ଭ ହୋଇଥିଲା ସିନେ ପତ୍ରିକାର ଯାତ୍ରା। ଏହାପରେ ପ୍ରକାଶ ପାଇଥିଲା ଗୋଟିଏ ପରେ ଗୋଟିଏ ପତ୍ରିକା, ଚିତ୍ରଲେଖା, କଳାଶ୍ରୀ, ରୂପକଥା, ଚଳଚ୍ଚିତ୍ର, ସିନେମା ରାଇଜ, ଚିତ୍ର ଜଗତ, ବମ୍ବେ, ଚିତ୍ରପୁରୀ, ବାଣିଚିତ୍ର, ସିନେ ସମୟ, ସିନେମା ଦୁନିଆ, ରୂପନଗରୀ, ମାୟାନଗରୀ ଭଳି ପତ୍ରିକା ଲୋକଙ୍କ ମନରେ ରାଜ କରୁଥିଲା। କିନ୍ତୁ ବର୍ତ୍ତମାନ ସିନେ ପତ୍ରିକାର ସ୍ଥିତି ସଙ୍ଗୀନ। ଗବେଷକଙ୍କ ମତରେ ବର୍ତ୍ତମାନ ଭଲ ଚଳଚ୍ଚିତ୍ର ନାହିଁ, ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଦର୍ଶକ ମଧ୍ୟ ନାହାନ୍ତି, ଭଲ ବ୍ୟବସାୟ ମଧ୍ୟ ହେଉନାହିଁ, ତେଣୁ ସିନେ ପତ୍ରିକା ଚାଲିବା କଷ୍ଟକର। ଫିଲ୍ମ ପତ୍ରିକା ସବୁବେଳେ ଲୋକଙ୍କ ଗ୍ରହଣୀୟ ହେଇଥାଏ, ଏଇଥିପାଇଁ ଫିଲ୍ମକୁ ଲୋକ ଆଦର କରନ୍ତି। ଫିଲ୍ମ ପତ୍ରିକାରେ କାହା ବିଷୟରେ କ'ଣ ଲେଖା ହେଇଛି, ଗସିପ୍ କ'ଣ ଅଛି, ଏସବୁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ କ୍ୟୁରିଓସିଟି ଥାଏ, ତାକୁ ଗ୍ରହଣ କରିକି ପଢ଼ନ୍ତି। କୌଣସି ଭଲ ସିନେମା ପତ୍ରିକା ଏଯାବତ୍ ହେଇନଥିଲା, ଏକ୍ସେପ୍ଟ ସିନେ ସମ୍ବାଦ। ଯେଉଁ ବର୍ତ୍ତମାନ ବି ଯେଉଁ ସବୁ ଚଳଚ୍ଚିତ୍ର ଜଗତ ହେଉ କି ଅନ୍ୟାନ୍ୟ ପତ୍ରପତ୍ରିକା କାଁ ଭାଁ ବାହାରୁଛି, ସେଥିରେ କେବଳ ମଲାଟିକି କଲର୍ କରିଦେଲେ ଭିତର ପୃଷ୍ଠାଗୁଡ଼ିକ ତାକୁ ପଢ଼ିବା ଉପଯୋଗୀ ହେବ ନାହିଁ। ତାର କାରଣ ହେଲା ସେଥିରେ ସେଭଳିଆ କିଛି ଖାସ୍ ଖବର ନଥାଏ। ସେଇଥିପାଇଁ ପତ୍ରପତ୍ରିକା ଗୁଡ଼ିକ କ୍ରମଶଃ ସିନେମା ପତ୍ରିକା ପ୍ରାୟ ବନ୍ଦ ହେବାକୁ ବସିଲା। ଚଳଚ୍ଚିତ୍ରର ସେ ଯେଉଁ ଆଗ ଭଳି କ୍ରେଜ୍ ନାହିଁ, ଯେଉଁ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା, ସେ ପ୍ରକାର ଇଏ ନାହିଁ। ଦ୍ୱିତୀୟ କଥା ହେଉଛି ବ୍ୟବସାୟିକ ସଫଳତା ଆଗ ଭଳି ଆଉ ଚଳଚ୍ଚିତ୍ରଗୁଡ଼ିକ ପାଉନି। ଆଗରୁ ପ୍ରତିଟି ଚଳଚ୍ଚିତ୍ର ଆସିଲେ ତା'ର ବ୍ୟବସାୟିକ ସଫଳତା ନିଶ୍ଚିତ ଭାବରେ ପାଉଥିଲା, ସେ ସାଉଥ୍ ହେଉ କି ହିନ୍ଦୀ ଫିଲ୍ମ ହେଉ କି ଆମ ଓଡ଼ିଆ ଫିଲ୍ମ ହେଉ। ଏବେ କେବଳ ସାଉଥ୍ ଫିଲ୍ମ ଗୁଡ଼ିକ ସୁନ୍ଦର ଭାବରେ ଚାଲିଛି, ବ୍ୟବସାୟିକ ସଫଳତା ପାଉଛି, କିନ୍ତୁ ହିନ୍ଦୀ ନୁହେଁ କି ଓଡ଼ିଆରେ ନୁହେଁ। ଚଳଚ୍ଚିତ୍ର ପାଇଁ ପତ୍ରିକାର ଆବଶ୍ୟକତା ସବୁ ସମୟରେ ରହିଛି, ତେବେ ସାମ୍ପ୍ରତିକ ଇଣ୍ଟରନେଟ୍ ଯୁଗରେ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ପତ୍ରିକା ଅନ୍ଲାଇନ୍ ମାଧ୍ୟମରେ ମିଳିପାରିଲେ ପାଠକ ବି ପଢ଼ିବା ସହ ମନୋରଞ୍ଜନ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।